ମୋ ଛୋଟ ବେଳର ନର୍ସରୀ ବହି ମୁଁ ଆଜି ଦେଖିଲି, ବହୁତ ମନେ ପଡ଼ିଲା ଛୋଟବେଳର କଥା, ବହୁତ ମିସ୍ କରୁଛି ମୁଁ ତାକୁ। ଛୋଟ ଥିଲି, ବହୁତ ଭଲ ଥିଲା, କିଛି ଟେନସନ୍ ନଥିଲା, ପଢ଼ ନ ପଢ଼, ଖା ପି, ବୁଲ, ଶୋ, ବସ୍, ଖେଳ, ମଜା କର, ନା କା ଚିନ୍ତା କା କଥା କିଛି ଥିଲାନି। ହେଲେ ବଡ଼ ହେଲେ ବହୁତ ଟେନସନ୍, ଆଉ ମୋର ବହି ଦେଖିକି ମନେ ପଡ଼ିଲା ଆଉ ଥରେ ଛୋଟ ପିଲା ହେଇଯାଆନ୍ତି, କିଛି ଟେନସନ୍ ନାହିଁ, ଖାଲି ବୁଲିବି, ଖାଇବି, ଶୋଇବି, ଖେଳିବି, କୁଦିବି, ଡିଆଁ ମାରିବି, ସାଇକେଲ ଚଢ଼ିବି, ବଦମାସି କରିବି, ସମସ୍ତଙ୍କୁ ମାରିବି, ବାସ ସେଇ କଥା, ଜିଦ୍ କରିବି, ଜବରଦସ୍ତି କରିବି, ଦରକାର ଏଇଟା ମାନେ ଦରକାର, ନ ମିଳିନେ ଭାଙ୍ଗିଦେବି ଜିନିଷ। ତ ମନେ ପଡ଼ିଲା, ମୁଁ ସେଇଥିପାଇଁ ତ ଏଇ ଭିଡ଼ିଓଟା ବାଗେଇକି ରଖିବି ସାଇତିକି, ମୋର ବହିଟା ମିଳିଛି ମୋତେ, ହଜେଇବିନି କେବେ ବି। ଦେଖ ସରିଗଲା, ଏ ମୋର ଜୀବନର ସ୍ମୃତି।